ମୋହନ ବାବୁ ନିଜେ ତିଆରି କରିବେ ନା ତାଙ୍କର ଯୋଉ ରବର ଷ୍ଟାମ୍ପ ମନ୍ତ୍ରୀମାନେ ତିଆରି କରିବେ, ଯେଉଁମାନେ କେବଳ ବାଇଟ୍ ଆଉ ଟିଭି ମିଡ଼ିଆରେ ଅଛନ୍ତି? ଦେଖିଛନ୍ତି, ଯେଉଁମାନେ କେବେ ଡାକ୍ତରୀ ପାଠ ପଢ଼ିନଥିବେ, ସେମାନେ କହିବେ ମୁଁ ଅପରେସନ୍ କରିବି। ଏଠି ଭାରତୀୟ ଜନତା ପାର୍ଟିରେ ଯେଉଁ ମନ୍ତ୍ରୀମାନେ ଯେଉଁଥିପାଇଁ ଏକ୍ସପର୍ଟ ନୁହନ୍ତି, ହୁଏତ ପାଠ ପଢ଼ିଛନ୍ତି ନା ନାହିଁ ଜଣା ନାହିଁ, ସେମାନେ ସେଇ ବିଭାଗ ସମ୍ଭାଳିବେ। ପୁଣି ଆଉ କିଛି ଜଣ ଭାରତୀୟ ଜନତା ପାର୍ଟିର ନେତାମାନେ ଅଛନ୍ତି, ତାଳି ମାରି ମାରି କହିବେ, ହଁ, ସେ ଡାକ୍ତରୀ ପାଠ ନ ପଢୁ, ଅପରେସନ୍ କରୁ, ତାକୁ ସୁଯୋଗ ଦିଆଯାଉ। ଏ ସରକାର ଏଇଭଳି ଭାବରେ ଚାଲିଛି। ଯୁବପିଢ଼ିଙ୍କ ଭବିଷ୍ୟତ ଅନ୍ଧକାରରେ। ଓଡ଼ିଶାର ଗତି ଆଜ୍ଞା କୁଆଡ଼କୁ ଯାଉଛି? ଏଇଥିପାଇଁ ଏ ଡବଲ ଇଞ୍ଜିନ୍ ସରକାରକୁ ଦିଆଯାଇଥିଲା। ଗୋଟେ ଇଞ୍ଜିନ୍ ଦିଲ୍ଲୀରୁ ଖଣି ନେବ, ଆଉ ଗୋଟେ ଇଞ୍ଜିନ୍ ଓଡ଼ିଶାରୁ ବାଲି ଚୋରି କରି ନେବ। ପିଲାଙ୍କର ଭବିଷ୍ୟତ କୁଆଡ଼କୁ ଯାଉଛି? ଗୋଟେ ହାଉସରେ ଏଇଥରକ ବିଧାନସଭାରେ ଡିକ୍ଲାର ହେଉଛି ଜୁଆ ଖେଳିଲେ ଦଣ୍ଡ କୋହଳ କରାଯିବ। ପୂର୍ବ ବିଧାନସଭାରେ ଡିକ୍ଲାର ହେଉଛି 70ଟି ନୂଆ ମଦ ଦୋକାନ ଖୋଲାଯିବ। ଏବଂ ପ୍ରତି ବିଧାନସଭାର ଗୋଟେ କମନ ଜିନିଷ ଚାଲିଛି, paper leak, paper leak, paper leak. ଆଜ୍ଞା, ଯେଉଁ ବିକଶିତ ଓଡ଼ିଶାର ଯେଉଁ ଯୁବକମାନେ ସୈନ୍ୟ ସାଜିବେ, ସେ ଯୁବକମାନଙ୍କୁ ଯଦି ମଦ ଜୁଆ ଭିତରୁ ଠେଲି ଦେଇ ପେପର ଲିକ୍ କରିକି ଯଦି ଏକ୍ଜାମ କରିବେନି ବର୍ଷ ବର୍ଷ ଧରି, ତାହେଲେ ବିକଶିତ ସୁନେଲି ଓଡ଼ିଶା କିଏ ତିଆରି କରିବ? ଆଜ୍ଞା, ଯେଉଁ 1 କୋଟି ଟଙ୍କା ଜୋରିମାନା, 10 ବର୍ଷ ଜେଲ ଦଣ୍ଡ କେତେ ଜଣଙ୍କୁ କରିଛ? ଢୋଲ ଭିତର ମୂଷାକୁ କେତେ ଜଣଙ୍କୁ ଧରେଇଛ? ନା ଢୋଲ ଭିତର ମୂଷାର ପଇସା ତମ ପକେଟକୁ ଯାଉଛି, ପକେଟ ଗରମ କରୁଛି ବୋଲି ସବୁ ଜାଗାରେ, ସବୁ ସ୍ଥାନରେ ନେତାମାନେ ଚୁପ୍ ଅଛନ୍ତି।